ଆଜି ଯେତେବେଳେ ବାଣପୁର ବ୍ଲକର ଚେୟାରମ୍ୟାନ୍ ପୋଷ୍ଟ ପାଇଁ ଇଲେକ୍ସନ୍ ପ୍ରୋସେସ୍ ଚାଲିଥିଲା, ସେହି ସମୟରେ କିଛି ସମିତି ସଭ୍ୟଙ୍କ ସମର୍ଥିତ ପ୍ରାର୍ଥୀ ଏଠି ସପୋର୍ଟର୍ସ ମାନେ ଏଠି ପ୍ରେଜେଣ୍ଟ ଥିଲେ, ସମିତି ସଭ୍ୟ ପ୍ରାର୍ଥୀମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ, ଏବଂ କିଛି ଦେଖଣାହାରୀ ମଧ୍ୟ କାଫି ନର୍ମାଲ ଲୋକାଲ ଲୋକ ସେଠି ଥିଲେ। ଏହି ସମୟରେ ଚିଲିକା ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ତାଙ୍କ ଗାଡ଼ିରେ ଆସିଥିଲେ, ଏବଂ ଯେତେବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଏବଂ ସାମ୍ନାରେ କାଫି କ୍ରାଉଡ୍ ଥିଲେ, ସେ ଲୋକ ଜନସମାଗମ ହୋଇଥିଲା, ସେହି ଜନସମାଗମ ଆଡ଼କୁ ନଯିବା ପାଇଁ ଇନ୍ସପେକ୍ଟର ଇନଚାର୍ଜ ବାଣପୁର ପୋଲିସ ଷ୍ଟେସନ ଏବଂ ଅନ୍ୟାନ୍ୟ ସିନିୟର ପୋଲିସ ଅଫିସର ଯେଉଁମାନେ ପ୍ରେଜେଣ୍ଟ ଥିଲେ ତାଙ୍କୁ ମନା କରିଥିଲେ। ଇନ୍ସପେକ୍ଟରମାନଙ୍କର ଏବଂ ଅନ୍ୟ ପୋଲିସ ଅଫିସରମାନଙ୍କ ମନା କରିବା ସତ୍ତ୍ୱେ MLA ତାଙ୍କର କଥା ନ ମାନି ଜବରଦସ୍ତ ଲୋକଙ୍କୁ ଦରକାର ପଡ଼ିଲେ ଗାଡ଼ି ମଡ଼େଇ ଦେଇକି ବ୍ଲକ ପ୍ରିମାଇଜେସ୍ ଭିତରେ ପ୍ରବେଶ କରିବେ ବୋଲି ଧମକ ଦେଇଥିଲେ। ତାପରେ ଇନ୍ସପେକ୍ଟର ଇନଚାର୍ଜ ଆମର ବାଣପୁର ଇନ୍ସପେକ୍ଟର ଇନଚାର୍ଜ ରଶ୍ମିରଞ୍ଜନ ସାହୁ ଗାଡ଼ି ସାମ୍ନାରେ ଛିଡ଼ା ହୋଇକି ତାଙ୍କୁ ରିକ୍ୱେଷ୍ଟ କରିଥିଲେ, ତାଙ୍କୁ ରିଷ୍ଟ୍ରେନ୍ କରିଥିଲେ, ତାଙ୍କୁ ସବୁ ପ୍ରକାର ଅନୁରୋଧ କରିଥିଲେ ନଯିବା ପାଇଁ। ସେହି ସମୟରେ MLA ଗାଡ଼ିକୁ ଅତର୍କିତ ଭାବରେ ଷ୍ଟାର୍ଟ କରିକି ଲୋକଙ୍କ ଉପରେ ଏବଂ ପୋଲିସ ଅଫିସରମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେଇକି ବ୍ଲକ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। ଏଇଥିରେ ସାଧାରଣ ଜନତା କିଛି ଆହତ ହୋଇଛନ୍ତି, ଆମର ପୋଲିସ ପକ୍ଷରୁ 10 ଜଣ ଆହତ ହୋଇଛନ୍ତି, 2 ଜଣ ସାମ୍ବାଦିକ ବନ୍ଧୁ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ଏହି କନେକ୍ସନରେ ଆମର ପୋଲିସ ସବ୍ ଇନ୍ସପେକ୍ଟର ଦେବସ୍ମିତାଙ୍କ ରିପୋର୍ଟ ଉପରେ ବାଣପୁରରେ 113 ନମ୍ବର କେସ୍ ରେଜିଷ୍ଟ୍ରେସନ କରାହୋଇଛି, ଯେଉଁଥିରେ କି ହତ୍ୟା ଉଦ୍ୟମ ଲୋକଙ୍କ ଏବଂ ପୋଲିସ ଅଫିସରଙ୍କୁ ତାଙ୍କର ଡ୍ୟୁଟି କରିବାରେ ଅବରୋଧ କରିବା, ସେମାନଙ୍କୁ ଆଘାତ ଦେବା, ତାଙ୍କୁ କିଛି ଲୋକଙ୍କର ଗ୍ରିଭସ୍ ବହୁତ ସିରିୟସ୍ ଆଘାତ ଦେବା, ଏହିପରି ସଙ୍ଗୀନ ଦଫା ସବୁ ଲାଗିଛି। ବର୍ତ୍ତମାନ MLA ଚିଲିକା ପୋଲିସ କବ୍ଜାରେ ଅଛନ୍ତି, ଆମ କଷ୍ଟଡ଼ିରେ ଅଛନ୍ତି, ସିଏ କିନ୍ତୁ ଟ୍ରିଟମେଣ୍ଟ ତାଙ୍କର ଚାଲିଛି ହସ୍ପିଟାଲରେ, ଯେତେ ଶୀଘ୍ର ତାଙ୍କର ଟ୍ରିଟମେଣ୍ଟ ହସ୍ପିଟାଲରୁ ଯେତେ ଶୀଘ୍ର ସେ ଡିସଚାର୍ଜ ହେବେ, ଡିସଚାର୍ଜ ହେବା ପରେ ଇମିଡ଼ିଏଟଲି ଆମେ ତାଙ୍କୁ ଆରେଷ୍ଟ କରିକି ଜେଲ୍ ଫରୱାର୍ଡ଼ କରିବୁ। ସେ ବିଷୟରେ ଯଦି କିଛି ଅଭିଯୋଗ ଆସିବ ସେତେବେଳେ ଆମେ ତାକୁ ତଦନ୍ତ କରିବୁ, ଦେଖାଯିବ। ବର୍ତ୍ତମାନ କିନ୍ତୁ ଆମର ପ୍ରାଥମିକତା ହେଉଛି ଯେ MLA ଯେଉଁ ହିସାବରେ ଏଠି ଅମାନବୀୟ କାର୍ଯ୍ୟ ଏବଂ ନିଜର ହିତାହିତ ଜ୍ଞାନ ହରେଇକି ଯେଉଁ କାଣ୍ଡ ସୃଷ୍ଟି କରିଛନ୍ତି, ସେଇ ସେଇ ପ୍ରସଙ୍ଗରେ ଆମେ ପ୍ରଥମେ MLAଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଏଠି ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଥିଲୁ, ସମସ୍ତେ ମୁଁ ବାଣପୁର ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ବ୍ଲକ ପରିସରଟିକୁ ଖାଲି କରିଦେଇଛନ୍ତି ଅଲରେଡ଼ି, ଏବଂ କେବଳ ଗୋଟେ ପ୍ରିକସନ୍ ଦୃଷ୍ଟିରୁ ପ୍ରତିରୋଧ ପ୍ରତିଷେଧମୂଳକ ବ୍ୟବସ୍ଥା ହିସାବରେ ଏଠି 144 ଅର୍ଡ଼ର ପ୍ରୋକ୍ଲେମେସନ୍ କରାଯାଇଛି। ସନ୍ଧ୍ୟା 6ଟା ପରେ ଆମେ 5 ଜଣରୁ ଅଧିକ ଲୋକ କେଉଁଠି ଏକତ୍ରିତ ହେବାକୁ ଆଲାଉ କରିବୁ ନାହିଁ, ଏବଂ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଆଜି ରାତିରେ ସମସ୍ତେ ନିଜ ନିଜର ଘରେ ରୁହନ୍ତୁ। ନିଜେ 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 ଚିଲିକା MLA ନିଜେ ହିଁ ଗାଡ଼ି ଚଲାଉଥିଲେ ଏବଂ ନିଜେ ଗାଡ଼ି ହିଁ ଲୋକଙ୍କ ଉପରେ ମଡ଼ାଇବା ପାଇଁ ଉଦ୍ୟମ କରିଥିଲେ।